ଜୟ ଜଗନ୍ନାଥ ସାଙ୍ଗମାନେ, ରଶ୍ମିପ୍ରଭା ଲର୍ଣ୍ଣିଂ ୱାର୍ଲଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆଜି ଆଲୋଚନା କରିବା ଭଟ୍ଟୋଜୀ ଦୀକ୍ଷିତଙ୍କ ବିରଚିତ ସିଦ୍ଧାନ୍ତ କୌମୁଦୀ ବିଷୟରେ। ଆମର ଯେଉଁ ସିଲାବସ୍ ଅନୁସାରେ ଅଛି ସଂଜ୍ଞା ପ୍ରକରଣ, ପରିଭାଷା ପ୍ରକରଣ ଏବଂ କାରକ ପ୍ରକରଣ। ତ ଏସବୁ ଜାଣିବା ପୂର୍ବରୁ ଆମେ କ'ଣ ନା ବ୍ୟାକରଣ ଗ୍ରନ୍ଥ କ'ଣ, ତା'ର ବ୍ୟୁତ୍ପତ୍ତି, ସେଇଟା କେଉଁଠୁ ଆସିଛି, ତାପରେ ଆମର ବ୍ୟାକରଣ ଗ୍ରନ୍ଥ କିଏ ରଚନା କରିଥିଲେ, ତ ତାଙ୍କୁ ଆଧାରିତ କରିକିରି କେଉଁ କେଉଁ ଗ୍ରନ୍ଥ ରଚନା କରାଯାଇଛି, ସେସବୁ ସମ୍ପର୍କରେ ଆମେ କ'ଣ କରିବା, ଆଲୋଚନା କରିବା ନିହାତି ଆବଶ୍ୟକ। ଆମେ ବ୍ୟାକରଣ ଗ୍ରନ୍ଥର ଅଧ୍ୟୟନ କରିବା ପୂର୍ବରୁ ଫାଷ୍ଟ ବ୍ୟାକରଣ କାହାକୁ କୁହନ୍ତି ସେ ବିଷୟରେ ଜାଣିବା ନିହାତି ଆବଶ୍ୟକ। ଦେଖନ୍ତୁ, ମୁଁ ଏମିତି ନୋଟ୍ କରିନେଇଛି, କାରଣ ମୋତେ ଏମିତି ନୋଟ୍ କରିକି ପଢ଼ିବା ପାଇଁ ବହୁତ ଭଲ ଲାଗେ। ତେଣୁ ଆମେ ଚାଲନ୍ତୁ ଦେଖିବା। ତ ବ୍ୟାକରଣର ବ୍ୟୁତ୍ପତ୍ତି ହେଉଛି ବ୍ୟାକ୍ରିୟନ୍ତେ ବିତ୍ପାଦ୍ୟନ୍ତେ ଶବ୍ଦାଃ ଅନେନ ଇତି ବ୍ୟାକରଣମ୍। ତା ଅର୍ଥ କ'ଣ ନା ସାଙ୍ଗମାନେ, ବିନା ବ୍ୟାକରଣ ଜ୍ଞାନ ଦ୍ୱାରା ଆମେ କୌଣସି ଧର୍ମଶାସ୍ତ୍ର ହେଉ, ବେଦ ହେଉ, ସାହିତ୍ୟ ହେଉ, କୌଣସି ଜିନିଷ ଜାଣିପାରିବା ନାହିଁ। ତେଣୁ ଆମେ କୌଣସି ଜିନିଷ ପଢ଼ିବା ପାଇଁ ହେଲେ, ଜାଣିବା ପାଇଁ ହେଲେ ସେଥିରେ ବ୍ୟାକରଣଗତ ଜ୍ଞାନ ଆମର ନିହାତି ଆବଶ୍ୟକ। ତେଣୁ ବ୍ୟାକରଣ ଦ୍ୱାରା ସମସ୍ତ ଶବ୍ଦର ବ୍ୟୁତ୍ପତ୍ତି ସହଜରେ ଜାଣି ହୋଇଥାଏ। ତେଣୁ ଆଉ ଥରେ କ'ଣ ନା ବ୍ୟାକରଣର ବ୍ୟୁତ୍ପତ୍ତି ହେଉଛି ବ୍ୟାକ୍ରିୟନ୍ତେ ବିତ୍ପାଦ୍ୟନ୍ତେ ଶବ୍ଦାଃ ଅନେନ ଇତି ବ୍ୟାକରଣ। ତାପରେ ବେଦର ଅନ୍ୟ ମୁଖ୍ୟତମ ଅଙ୍ଗ ହେଉଛି ବ୍ୟାକରଣ। ତେଣୁ କ'ଣ ନା ବେଦର ମୁଖ୍ୟ ଅଙ୍ଗ ହେଉଛି ବ୍ୟାକରଣ। ଆମର ଯେଉଁ ବେଦର ଅନ୍ୟ ଯେଉଁ ରହୁଛି ଅଙ୍ଗ, ଯେମିତି ବ୍ୟାକରଣ, ନିରୁକ୍ତ, ଛନ୍ଦ, ଜ୍ୟୋତିଷ, ଶିକ୍ଷା, କଳ୍ପ, ସେଇଭଳି କ'ଣ ନା ବ୍ୟାକରଣ ହେଉଛି ତା'ର ଅଙ୍ଗ। ତେଣୁ କୁହାଯାଏ ମୁଖଂ ବ୍ୟାକରଣମ୍ ସ୍ମୃତମ୍, ଅର୍ଥ ବେଦର ବ୍ୟାକରଣ ହେଉଛି ମୁଖ କୁହାଯାଏ। ତାପରେ ବ୍ୟାକରଣ ଶାସ୍ତ୍ରର ଅନ୍ୟ ନାମ ହେଉଛି ଶବ୍ଦାନୁଶାସନ, ନାମ ହେଉଛି ଶବ୍ଦାନୁଶାସନ। ବ୍ୟାକରଣ ଶାସ୍ତ୍ରର କେହି କେହି ଜଣେ କୁହନ୍ତି, କିମ୍ବଦନ୍ତୀ ଅନୁସାରେ ବ୍ୟାକରଣ ଶାସ୍ତ୍ରର ପ୍ରଥମ ପ୍ରବକ୍ତା ହେଉଛନ୍ତି ଇନ୍ଦ୍ର। ତେଣୁ ଇନ୍ଦ୍ର ବ୍ୟାକରଣ ହିଁ ବ୍ୟାକରଣ ବାଙ୍ମୟର ସର୍ବପ୍ରଥମ ଗ୍ରନ୍ଥ। ତାହେଲେ ବ୍ୟାକରଣ ଶାସ୍ତ୍ରର ପ୍ରଥମ ପ୍ରବକ୍ତା ହେଉଛନ୍ତି ଇନ୍ଦ୍ର। ତେଣୁ ଇନ୍ଦ୍ର ବ୍ୟାକରଣ ହିଁ ବ୍ୟାକରଣ ବାଙ୍ମୟର ସର୍ବପ୍ରଥମ ଗ୍ରନ୍ଥ ବୋଲି କୁହାଯାଏ। କିନ୍ତୁ ତାକୁ ଖଣ୍ଡନ କରି କେତେକ କୁହନ୍ତି ଯେ ବ୍ୟାକରଣ ରୂପକ ବିଶାଳ ସମୁଦ୍ର ପ୍ରଥମେ ମହେଶ୍ୱରଙ୍କ ନିକଟରେ ଥିଲା, ତାପରେ ବୃହସ୍ପତିଙ୍କ ନିକଟରେ ତାର ଅଧମାଠିଆ ପାଣି ପରିମିତ ବ୍ୟାକରଣ ଶାସ୍ତ୍ର ରହିଲା। ତାପରେ ବୃହସ୍ପତିଙ୍କ ଠାରୁ କ'ଣ ତାର ଶତାଂଶ ଇନ୍ଦ୍ରଙ୍କ ନିକଟକୁ ଆସିଲା। ତାପରେ ଇନ୍ଦ୍ରଙ୍କ ନିକଟକୁ କ'ଣ ହେଲା ନା କୁଶର ଅଗ୍ରଭାଗ ବୁଡ଼ିଲା ପରି ପରିମିତ ଜଳ ସଦୃଶ ବ୍ୟାକରଣ ହେଲା କ'ଣ ନା ପାଣିନିଙ୍କ ନିକଟକୁ ଆସିଲା। ତାପରେ ଆମର ଆସିଲା ତ୍ରିମୁନିଙ୍କ ବିଷୟରେ। ତେଣୁ ବ୍ୟାକରଣ ଶାସ୍ତ୍ରରେ ହେଲା ତ୍ରିମୁନି କିଏ କିଏ ନା ପାଣିନି, କାତାୟନ, ପତଞ୍ଜଳି, ଆଙ୍କୁ କୁହାଯାଏ ତ୍ରିମୁନି। ତ ପାଣିନି ଆମର ରଚନା କରିଥିଲେ ଅଷ୍ଟାଧ୍ୟାୟୀ, କାତାୟନ ଆମର ରଚନା କରିଥିଲେ ହେଲା ବାର୍ତ୍ତିକ, ପତଞ୍ଜଳି ହେଲା ମହାଭାଷ୍ୟ। ହେଲା, ଏ ତିନି ଜଣ କ'ଣ କରିଥିଲେ, ତାଙ୍କର ବ୍ୟାକରଣ ଗ୍ରନ୍ଥ ରଚନା କରିଥିଲେ। ତ ପାଣିନି କ'ଣ କଲେ, ଅଷ୍ଟାଧ୍ୟାୟୀ ରଚନା କରିଥିଲେ। ତ ଆମେ ଦେଖ ପାଣିନିଙ୍କ ବିଷୟରେ ନା ଅଷ୍ଟାଧ୍ୟାୟୀର ରଚୟିତା ଯେଉଁ ପାଣିନି, ସେ ଚତୁର୍ଦ୍ଦଶ ମାହେଶ୍ୱର ସୂତ୍ରକୁ ଭିତ୍ତି କରିକି 8 ଗୋଟି ଅଧ୍ୟାୟ ବିଶିଷ୍ଟ ବ୍ୟାକରଣ ଗ୍ରନ୍ଥ ଅଷ୍ଟାଧ୍ୟାୟୀ ରଚନା କରିଥିଲେ। ଏଇଟା ବି ସର୍ଟ କୋଶ୍ଚିନ୍ ଆସେ କି ହେଲା କ'ଣ ନା ଅଷ୍ଟାଧ୍ୟାୟୀରେ ତାଙ୍କର ମାନେ କେତୋଟି ଅଧ୍ୟାୟ ଅଛି? 8 ଗୋଟି ଅଧ୍ୟାୟ ବିଶିଷ୍ଟ ହେଲା ଅଷ୍ଟାଧ୍ୟାୟୀ ରଚନା କଲେ। କାହାକୁ ନେଇକି ନା ମାହେଶ୍ୱର ସୂତ୍ରକୁ ନେଇକି, ଯେଉଁ ଆମ ଚତୁର୍ଦ୍ଦଶ ମାହେଶ୍ୱର ସୂତ୍ର ଅଛି ତାକୁ ନେଇକି ପାଣିନି କ'ଣ କଲେ ନା ଅଷ୍ଟାଧ୍ୟାୟୀ ରଚନା କରିଥିଲେ। ତାପରେ ଦେଖିବା କାତାୟନଙ୍କ ବିଷୟରେ। କାତାୟନ କ'ଣ କରିଥିଲେ ନା ମହାମୁନି ପାଣିନିଙ୍କ ଅଷ୍ଟାଧ୍ୟାୟୀକୁ ସମୀକ୍ଷା କରିକିରି ଯେଉଁ ଗ୍ରନ୍ଥ ରଚନା କରିଥିଲେ ତାହା ବାର୍ତ୍ତିକ ନାମରେ ପ୍ରସିଦ୍ଧ। ମାନେ ସିଏ କ'ଣ କରିଥିଲେ ନା ଆମ ପାଣିନିଙ୍କର ଅଷ୍ଟାଧ୍ୟାୟୀକୁ ସମୀକ୍ଷା କରିକିରି ସିଏ ହେଲା ବାର୍ତ୍ତିକ ନାମରେ ଏକ ହେଲା ବ୍ୟାକରଣ ଗ୍ରନ୍ଥ ଲେଖିଥିଲେ। ମାନେ ବାର୍ତ୍ତିକ ମାନେ କ'ଣ, ଯେଉଁ ଜିନିଷଟା ହେଲା ପାଣିନି ଆମର ସୂତ୍ରରେ କହିନାହାନ୍ତି କି ସେଇଟା ଛାଡ଼ି ଦେଇଛନ୍ତି, ସିଏ ତାକୁ ସମୀକ୍ଷା କରିକିରି କ'ଣ କରିଥିଲେ ନା ଗୋଟେ ବ୍ୟାକରଣ ଗ୍ରନ୍ଥ ରଚନା କରିଥିଲେ, ତାହାକୁ ବାର୍ତ୍ତିକ ନାମରେ ପ୍ରସିଦ୍ଧ ହେଲା। ତାପରେ କାତାୟନ ସ୍ୱର୍ଗାରୋହଣ ନାମକ ଏକ କାବ୍ୟ ରଚନା କରିଥିଲେ। ତେଣୁ ସିଏ ଏକାଧାରେ ବାର୍ତ୍ତିକକାର ତଥା ମହାକବି ମଧ୍ୟ ଥିଲେ। ତାପରେ ଦେଖିବା ପତଞ୍ଜଳିଙ୍କ ବିଷୟରେ। ପତଞ୍ଜଳି କ'ଣ କରିଥିଲେ ନା ପାଣିନୀୟ ବ୍ୟାକରଣର କ୍ଲିଷ୍ଟତା ଦୂର କରିବା ପାଇଁ ତଥା କାତାୟନଙ୍କର ବାର୍ତ୍ତିକର ଯଥାର୍ଥ ସାରମର୍ମ ଉପସ୍ଥାପନ କରିବା ନିମନ୍ତେ ମହର୍ଷି ପତଞ୍ଜଳି ମହାଭାଷ୍ୟ ରଚନା କରିଥିଲେ। ତାପରେ ପାଣିନୀୟ ସୂତ୍ରର ବ୍ୟାଖ୍ୟା ପ୍ରସଙ୍ଗରେ ସୂତ୍ରସ୍ଥ ପଦ, ସୂତ୍ରସ୍ଥ ଅର୍ଥ ଓ ପୂର୍ବାପର ଆକ୍ଷେପ ସହିତ ନିଜ ମତ ଉପସ୍ଥାପନ କରିବା ପୂର୍ବକ ପତଞ୍ଜଳି ସୂତ୍ରଗୁଡ଼ିକର ସମାଧାନ କରିଛନ୍ତି। ତାପରେ ଏଇଟା ବି ଆସେ ନା କ'ଣ ନା ମହାଭାଷ୍ୟର ଅଧ୍ୟାୟକୁ ଆହ୍ନିକ ବୋଲି କୁହାଯାଏ। ଏଥିରେ ମୋଟ 84ଟି ଆହ୍ନିକ ଅଛି। ଏଇଟା ଆସେ ସର୍ଟ କୋଶ୍ଚିନ୍ କି ମହାଭାଷ୍ୟର ଅନ୍ୟ ଅଧ୍ୟାୟକୁ କ'ଣ କୁହାଯାଏ ନା ଆହ୍ନିକ କୁହାଯାଏ ଏବଂ ଏଥିରେ ମୋଟ 84ଟି ଆହ୍ନିକ ଅଛି। ତାପରେ ଆସିଲେ ଆମର କ'ଣ ନା ସିଦ୍ଧାନ୍ତ କୌମୁଦୀର ରଚୟିତା ଯିଏ, ସିଏ ହେଲା କି ନା ଭଟ୍ଟୋଜି ଦୀକ୍ଷିତ। ଆମେ ଯେଉଁ ପଢ଼ୁଛେ ସିଦ୍ଧାନ୍ତ କୌମୁଦୀ, ତାର ରଚୟିତା କିଏ ନା ଭଟ୍ଟୋଜି ଦୀକ୍ଷିତ। ତ ଭଟ୍ଟୋଜି ଦୀକ୍ଷିତ କ'ଣ କଲେ ନା ଅଷ୍ଟାଧ୍ୟାୟୀର ସମଗ୍ର ବିଷୟକୁ, ଅଷ୍ଟାଧ୍ୟାୟୀର ଯେତକ ବି ବର୍ଣ୍ଣନା କରିଥିଲେ ପାଣିନି, ତାକୁ ସୁନିଶ୍ଚିତ କର୍ମରେ 14ଟି ପ୍ରକରଣରେ ଉପସ୍ଥାପନ କରିଥିଲେ। ତ ଆମର 14ଟି ପ୍ରକରଣ କ'ଣ ନା ସଂଜ୍ଞା ପ୍ରକରଣ, ପରିଭାଷା ପ୍ରକରଣ, ସନ୍ଧି ପ୍ରକରଣ, ସୁବନ୍ତ ପ୍ରକରଣ, ଅବ୍ୟୟ ପ୍ରକରଣ, ସ୍ତ୍ରୀ ପ୍ରତ୍ୟୟ ପ୍ରକରଣ, କାରକ ପ୍ରକରଣ। ତାପରେ ଏଠି କ'ଣ ସମାସ ପ୍ରକରଣ, ତଦ୍ଧିତ ପ୍ରକରଣ, ତିଙ୍ଗନ୍ତ ପ୍ରକରଣ, ପ୍ରକ୍ରିୟା ପ୍ରକରଣ, କୃଦନ୍ତ ପ୍ରକରଣ, ବୈଦିକ ପ୍ରକରଣ, ସ୍ୱର ପ୍ରକରଣ। ତ ଏ 14ଟା ପ୍ରକରଣରେ ସେ ବିଭକ୍ତ କରିଥିଲେ ଅଷ୍ଟାଧ୍ୟାୟୀକୁ। ତାପରେ ଗ୍ରନ୍ଥର ଯେଉଁ ସିଦ୍ଧାନ୍ତ କୌମୁଦୀ ଗ୍ରନ୍ଥର ଶେଷରେ ସେ କ'ଣ ଥିଲେ ନା 4ଟି ପରିଶିଷ୍ଟ ରଖିଥିଲେ, ଯେମିତି ପାଣିନୀୟ ଶିକ୍ଷା, ଯେମିତି 4ଟି କ'ଣ, ଏଇଟା ବି କୋଶ୍ଚିନ୍ ଆସେ ନା ପାଣିନୀୟ ଶିକ୍ଷା, ଗଣପାଠ, ଧାତୁପାଠ, ଲିଙ୍ଗାନୁଶାସନ, ଏଭଳି 4ଟି ପରିଶିଷ୍ଟ ରଖିଥିଲେ। ତାପରେ ଭଟ୍ଟୋଜି ଦୀକ୍ଷିତ ସିଦ୍ଧାନ୍ତ କୌମୁଦୀ ବ୍ୟତୀତ ଆଉ କ'ଣ ସବୁ ଗ୍ରନ୍ଥ ଗୁଡ଼ିକ ରଚନା କରିଥିଲେ ନା ପ୍ରୌଢ଼ ମନୋରମା, ଲିଙ୍ଗାନୁଶାସନ, ବୈୟାକରଣ, ସିଦ୍ଧାନ୍ତ କାରିକା ଆଉ ଶବ୍ଦ କୌସ୍ତୁଭ। ତାପରେ ସିଦ୍ଧାନ୍ତ କୌମୁଦୀର ରଚୟିତା ଭଟ୍ଟୋଜି ଦୀକ୍ଷିତଙ୍କ ପରେ ତାଙ୍କର ଶିଷ୍ୟ ଆଚାର୍ଯ୍ୟ ବଦରାଜ ସିଦ୍ଧାନ୍ତ କୌମୁଦୀର ପଥ ପ୍ରଦର୍ଶକ ଗ୍ରନ୍ଥ ରୂପରେ, ମାନେ ତାକୁ ସିଦ୍ଧାନ୍ତ କୌମୁଦୀକୁ ଆହୁରି ସରଳ ଭାବରେ କ'ଣ କରିଛନ୍ତି ନା ବର୍ଣ୍ଣନା କରିକି ଗୋଟେ ଗ୍ରନ୍ଥ ହେଲା 2ଟି ରଚନା କରିଥିଲେ କୌମୁଦୀ। ଏଇ ଲଘୁ ସିଦ୍ଧାନ୍ତ କୌମୁଦୀ ଓ ମଧ୍ୟ ସିଦ୍ଧାନ୍ତ କୌମୁଦୀ ନାମକ 2ଟି ଗ୍ରନ୍ଥ କ'ଣ କରିଥିଲେ ନା ରଚନା କରିଥିଲେ। ତାପରେ କ'ଣ ନା ବ୍ୟାକରଣ ସାରାଂଶ ସବୁ ଅଛି କେଉଁଠି ନା ସିଦ୍ଧାନ୍ତ କୌମୁଦୀରେ ହେଲା ସାରାଂଶ ଅଛି। ଆଉ ସଂକ୍ଷିପ୍ତ କେଉଁଠି ଅଛି ନା ଲଘୁ ସିଦ୍ଧାନ୍ତ କୌମୁଦୀରେ। ମାନେ ଆମେ ଯଦି ବ୍ୟାକରଣ ସମ୍ପୂର୍ଣ୍ଣ ସାରାଂଶ ଭଟ୍ଟୋଜି ଦୀକ୍ଷିତଙ୍କର ସିଦ୍ଧାନ୍ତ କୌମୁଦୀରୁ ପାଇବା, ତାହେଲେ ତାର ସଂକ୍ଷିପ୍ତ ସର୍ଟ ଜିନିଷ ଗୁଡ଼ା କେଉଁଠୁ ପାଇବା ନା ଲଘୁ ସିଦ୍ଧାନ୍ତ କୌମୁଦୀରେ। ତାପରେ ଆମର ଦେଖନ୍ତୁ ସୂତ୍ର। ତ ସୂତ୍ର କାହାକୁ କୁହାଯାଏ? ଆମର ଏ ସିଦ୍ଧାନ୍ତ କୌମୁଦୀରେ ସଂଜ୍ଞା, ପରିଭାଷା, କାରକ ଏସବୁରେ ସୂତ୍ର ଅଛି, କେତେ ଗୁଡ଼ିଏ ସୂତ୍ରକୁ ନେଇକି ହେଇଛି। ତ ସୂତ୍ର ମାନେ କ'ଣ ନା ନିୟମ, ନା ଶବ୍ଦ ସଂସ୍କାର ନିମନ୍ତ ପ୍ରଯୁକ୍ତ ନିୟମ ଗୁଡ଼ିକୁ ବ୍ୟାକରଣରେ ସୂତ୍ର କୁହାଯାଏ। ବୁଝିପାରିଲେ? ତ ସୂତ୍ର 6 ପ୍ରକାରର, 6 ପ୍ରକାର କେମିତି ନା ସଂଜ୍ଞା, ପରିଭାଷା, ବିଧିସୂତ୍ର, ନିୟମ ସୂତ୍ର, ଆଦେଶ ସୂତ୍ର ଓ ଅଧିକାର ସୂତ୍ର। ତାପରେ କ'ଣ ଆର ଶ୍ଲୋକ ସଂଜ୍ଞା ଚ ପରିଭାଷା ଚ ବିଧି ନିୟମ ଏବ ଚ ଅତିଦେଶ ଅଧିକାରଶ୍ଚ ଷଡ଼ବିଧଂ ସୂତ୍ର ଲକ୍ଷଣମ୍। ତାପରେ ଆସିବା ବାର୍ତ୍ତିକକୁ। ବାର୍ତ୍ତିକ କ'ଣ ନା ସୂତ୍ରମାନଙ୍କରେ ଯାହା କୁହାଯାଇନଥିବ କିମ୍ବା ଛାଡ଼ି ଦିଆଯାଇଥିବ ତାକୁ ସମୀକ୍ଷା କରିକିରି ସୂତ୍ରମାନଙ୍କ ସହିତ ଯୁକ୍ତ କରାଯାଇଥିବା ତଥ୍ୟକୁ ବାର୍ତ୍ତିକ କୁହାଯାଏ। ହେଲା, ଯେଉଁ ଜିନିଷଟା ସୂତ୍ରରେ ବର୍ଣ୍ଣନା ହେଇନଥିବ କି ତ ସଂଯୁକ୍ତ କରିକି ହେଲା କ'ଣ ତଥ୍ୟକୁ ସମୀକ୍ଷା କରିକି ସୂତ୍ର ସହିତ ସଂଯୁକ୍ତ କରାଯାଇଥିବା ତଥ୍ୟକୁ ବାର୍ତ୍ତିକ ବୋଲି କୁହାଯାଏ। ତାପରେ ବାର୍ତ୍ତିକ ଗ୍ରନ୍ଥ କାହାକୁ କୁହାଯାଏ ନା ଉକ୍ତାନୁକ୍ତ ଦୁରୁକ୍ତାନାଂ ଚିନ୍ତା ଯତ୍ର ପ୍ରବର୍ତ୍ତତେ ତଂ ଗ୍ରନ୍ଥଂ ବାର୍ତ୍ତିକଂ ପ୍ରାହୁ ବାର୍ତ୍ତିକଜ୍ଞଃ ମନୀଷିଣଃ। ତଥା କ'ଣ ତା ଅର୍ଥ ନା ଯେଉଁ ଗ୍ରନ୍ଥରେ ଉକ୍ତ, ଅନୁକ୍ତ ଓ ଦୁରୁକ୍ତ ତଥ୍ୟମାନଙ୍କର ଆଲୋଚନା କରାଯାଇଥାଏ ତାହା ବାର୍ତ୍ତିକ ଗ୍ରନ୍ଥ ଅଟେ। ତ ସାଙ୍ଗମାନେ, ଏବେ ଆମର ବ୍ୟାକରଣ ଗ୍ରନ୍ଥ ବିଷୟରେ କିଛି ଜାଣିଲେ ଏବଂ ତାହାର ତ୍ରିମୁନିଙ୍କ ବିଷୟରେ ଆଲୋଚନା କଲେ। ଏହାପରେ ଆମେ କ'ଣ କରିବା ନା ସଂଜ୍ଞା, ପରିଭାଷା, କାରକ ଏବଂ ସନ୍ଧିସୂତ୍ର ସରଳ ଭାବରେ ଆଲୋଚନା କରିବି, ଯାହା ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ଆପଣ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।